ସମସ୍ତଙ୍କୁ ଜୟ ଜଗନ୍ନାଥ। ଯିଏ ସୁଭଦ୍ରା ପଇସା ପାଇନାହାନ୍ତି, ଆଉ ଆଶା ରଖନା ପଇସା ପାଇବେ ବୋଲି। ସେ ପଇସା ଆଉ ପାଇପାରିବେନି, କାହିଁକି ନା ଓଡ଼ିଶା ସରକାର ପାଖରେ ଆଉ ପଇସା ନାହିଁ ଆପଣମାନଙ୍କୁ ଦେବା ପାଇଁ। କାହିଁକି କହୁଛି, ଏ ଭିଡ଼ିଓଟା ଆପଣ ଦେଖନ୍ତୁ। ସୁଭଦ୍ରା ଦେବାକୁ ଆଉ ଟଙ୍କା ନାହିଁ, ଧାନ ସବସିଡି ଦେବାକୁ ବି ମାଣିଆ ଅଭାବ। ଓଡ଼ିଶାକୁ ଭିକାରୀ କରିବା ପରେ ଲୋକଙ୍କ ପକେଟ ଉପରେ ବିଜେପିର ନଜର। ପଲ୍ୟୁସନ ସାର୍ଟିଫିକେଟ ନାଁରେ ଚାଲିଛି ଲୁଟ୍। ତ ରାତି ରାତି ଏମିତି ସବୁ ଡିସାଇଡ୍ କଲେ ମଣିଷ ତ ହାର୍ଟ ଚୋକରେ ହିଁ ମରିଯିବେ ନା। ଆଉ ଭୋଟ ତ ଦେଇକିନା ଆମେ ତ ଫଳ ପାଉଛୁ, ଆଉ କଣ ଏଇଟା କରିବୁ? ନିହାତି ଜନବିରୋଧୀ, ରାଜସ୍ୱ କଲେକ୍ସନ ନଥିଙ୍ଗ ଏଲ୍ସ। ଲୋକଙ୍କଠୁ 1300 କୋଟି ଲୁଟିବ ବିଜେପି। ସେଇ ଟଙ୍କାରେ ସୁଭଦ୍ରା ଦେଇ ପ୍ରଚାର କରିବେ, ଧାନ ସବସିଡି ଦେଉଛୁ କହି ଦେଖେଇ ହେବେ, ଗରିବ ବେକରେ ଠିଆ ହୋଇ ଟଙ୍କା ନେବେ, ଆମରି ଟଙ୍କା ଆମକୁ ଦେଇ ପ୍ରହସନ କରିବେ। ଆଉ କେତେ ଦିନ ଆମେ ଚୁପ୍ ବସିବା? ସବୁ ଭାଇମାନେ ଭିଡ଼ିଓ ଦେଖିଲେ ନା? ଆପଣ ଯେଉଁ ଆଶାରେ ଭୋଟ ଦେଇଥିଲେ ବିଜେପି ସରକାରକୁ, ସେ ଆଶା ଆଶା ହେଇ ରହିଗଲା, ଆଉ ପଇସା ପାଇପାରିବେନି। ଭାଉଜଙ୍କୁ ଭିଡ଼ିଓ ସେୟାର କର। ଯେଉଁ ଭାଉଜମାନେ ପଇସା ପାଇଁ ଅନେଇଥିବେ, ଏ ଭିଡ଼ିଓ ସେୟାର କର ସେ ଭାଉଜମାନଙ୍କୁ। ଆଉ ବିଜେପି ସରକାର ପଇସା ଦେବ।